କହୁଥିଲି ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିକି ପହଞ୍ଚିଲେ। ତାଙ୍କୁ ଦଳ ପକ୍ଷରୁ ଶହ ଶହ କର୍ମକର୍ତ୍ତା ଏବଂ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ସ୍ୱାଗତ କଲେ ଏବଂ ସିଧାସଳଖ ବର୍ତ୍ତମାନ ରାଜ୍ୟ ବିଜେପିର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ବିଜେପିର ଯେଉଁ ରାଜ୍ୟର ସାଧାରଣ ସମ୍ପାଦକମାନେ ଅଛନ୍ତି ତାଙ୍କ ସହିତ ଯାହା ସୂଚନା ମିଳୁଛି ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି, ଭିତରେ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଏହି ବୈଠକ ଶେଷ ହେବା ପରେ ସନ୍ଧ୍ୟାବେଳେ ଯାହା ସୂଚନା ରହିଛି ଯେ ଆଜି ପୁରୀ ଯିବେ ସିଧାସଳଖ ସୁନୀଲ ବଂଶଲ ଏବଂ ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ଆସନ୍ତାକାଲି ଦିନ ତମାମ ବୈଠକ ଜାରି ରହିବ ଏବଂ ଯେଉଁ ଦଳର ସଂଗଠନକୁ ନେଇକି ଏବଂ କିପରି ଭାବେ ବୁଥରୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ ଯେଉଁ ଦଳର କର୍ମୀମାନଙ୍କୁ ଦଳର ନେତାମାନଙ୍କୁ ଆହୁରି ଅଧିକ ସକ୍ରିୟ କରାଯାଇପାରିବ ସେ ନେଇକି ଆସନ୍ତାକାଲି ଆଲୋଚନା ହେବ। ଆଜି ମଧ୍ୟ ସମ୍ୟକ ଆଲୋଚନା ତା ଉପରେ ବର୍ତ୍ତମାନ ଚାଲିଛି, ଭିତରେ ରୁଦ୍ଧଦ୍ୱାର ବୈଠକ ହେଉଛି ଏବଂ ଯାହା ସୂଚନା ଦଳ ପକ୍ଷରୁ ଯାହା ରହିଛି ଏବଂ ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ ସୁନୀଲ ବଂଶଲଙ୍କର ଓଡ଼ିଶା ଆଗମନ ବା ସୁନୀଲ ବଂଶଲଙ୍କୁ ଓଡ଼ିଶାର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯିବା ନିଶ୍ଚିତ ଭାବରେ ଦଳ ବିଜେପି ପାଇଁ ଅତି ଗୁରୁତ୍ୱ ବହନ କରୁଛି, କାରଣ ସୁନୀଲ ବଂଶଲ ପୂର୍ବରୁ ୟୁପି ବା ଉତ୍ତରପ୍ରଦେଶ ବିଜେପିର ଦାୟିତ୍ୱ ମଧ୍ୟ ତାଙ୍କୁ ନ୍ୟସ୍ତ କରାଯାଇଥିଲା। ପାଖାପାଖି 8 ବର୍ଷ ସିଏ ସେଠି ଉତ୍ତରପ୍ରଦେଶରେ ରହିଛନ୍ତି ଏବଂ ଉତ୍ତରପ୍ରଦେଶରେ ଯେତେବେଳେ ବି ନିର୍ବାଚନ ହୋଇଛି 2014-2022 ପର୍ଯ୍ୟନ୍ତ ବିଭିନ୍ନ 2-2 ଲୋକସଭା ଏବଂ 2-2 ବିଧାନସଭା ନିର୍ବାଚନରେ ସେଠି ବିଜେପିର ବିଜୟ ପଛରେ ସୁନୀଲ ବଂଶଲଙ୍କର ଏକ ବଡ଼ ହାତ ରହିଥିଲା ଏବଂ ତାଙ୍କର ଷ୍ଟ୍ରାଟେଜିକୁ ନେଇକି ସେଠି ବିଜେପି ନିର୍ବାଚନ ଲଢ଼ିଥିଲା। ତେଣୁ ଏଠି ଯେତେବେଳେ ଓଡ଼ିଶାରେ ଏବଂ ତେଲେଙ୍ଗାନାରେ ପଶ୍ଚିମବଙ୍ଗରେ ଅଣ ବିଜେପି ଶାସିତ ଏଠି ଦଳମାନେ ଶାସନ କରୁଛନ୍ତି, ଓଡ଼ିଶାରେ ଏଠି ବିଜେଡ଼ିର ଗତ 22 ବର୍ଷ ଧରିକି ଶାସନ ଲଗାତାର ଶାସନ ରହିଛି, ତେବେ 2014 ପରେ 2019 ଯେତେବେଳେ ଏଠି ବିଜେପିର ସିଟ୍ ସଂଖ୍ୟା ବା ଭୋଟ ପ୍ରତିଶତ ବୃଦ୍ଧି ପାଇଥିଲା ସେତେବେଳେ ଏଠି ଗୋଟେ ଆଶା ସଞ୍ଚାର ହୋଇଥିଲା ଯେ ଆଗକୁ ଦଳ ଆହୁରି ସଂଗଠିତ ହେବ, ଦଳରେ ଆହୁରି ଦଳ ଆହୁରି ମଜବୁତ ହେବ ଏବଂ 2024 ଇଲେକ୍ସନ ବେଳକୁ କିପରି ଭାବେ ପାଖାପାଖି 50% ଭୋଟ ମିଳିବ ସେହି ଲକ୍ଷ୍ୟ ନେଇକି ବର୍ତ୍ତମାନ ବିଜେପି କାର୍ଯ୍ୟ କରୁଛି, ଯାହା ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ତେଣୁ କିପରି ଭାବେ ଭୋଟ ପ୍ରତିଶତକୁ 50% ଏବଂ ତାଠୁ ଅଧିକକୁ ବୃଦ୍ଧି କରାଯିବ ଏବଂ ଏଠି କିପରି ଭାବେ ବର୍ତ୍ତମାନ ଯେଉଁ ସଂଖ୍ୟା ରହିଛି ଦଳର ବିଧାୟକମାନଙ୍କ ସଂଖ୍ୟା କୁହନ୍ତୁ ବା ସାଂସଦମାନଙ୍କ ସଂଖ୍ୟା କୁହନ୍ତୁ ତାକୁ ମଧ୍ୟ କିପରି ଭାବେ 24 ବୃଦ୍ଧି କରାଯିବ ଏବଂ ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ସେଇ ଏହି ଲକ୍ଷ୍ୟକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଏଠି ଯେତେବେଳେ ପ୍ରଭାରୀ କ୍ଷେତ୍ରୀୟ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଓଡ଼ିଶାର ଦାୟିତ୍ୱ ମିଳିଛି ସିଏ ଏଠି ଯେଉଁ ଦଳର ବିଭିନ୍ନ ତୃଣମୂଳ ସ୍ତରଠାରୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କିପରି ଭାବେ ଅଧିକ ସଂଗଠିତ କରାଯାଇପାରିବ ଦଳକୁ ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ କିପରି ଭାବେ କେଉଁ ସବୁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଲୋକକଲ୍ୟାଣକାରୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ରହିଛି ସେଗୁଡ଼ିକ କିପରି ଭାବେ ଓଡ଼ିଶାର ଜନସାଧାରଣମାନଙ୍କ ପାଖରେ ପହଞ୍ଚିବ, ତାହା ଯେଉଁ ଆବାସ ଯୋଜନା ହେଉ ବା ସ୍ୱଚ୍ଛ ଭାରତ ଯୋଜନା ହେଉ ବା ସ୍ୱଚ୍ଛ ପାନୀୟ ଜଳ ପାଇଁ ଯାହା ଜଳଜୀବନ ମିଶନ ରହିଛି କେନ୍ଦ୍ର ସରକାରଙ୍କ ତାହା ହେଉ ମନରେଗା ହେଉ ବିଭିନ୍ନ ଯୋଜନା ରହିଛି ଏଠି ଯାହା ବିଜେପିର ସବୁବେଳେ ଅଭିଯୋଗ ରହିଥାଏ ଯେ ବିଜେଡ଼ି ବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ହାଇଜାକ୍ କରୁଛନ୍ତି। ତେଣୁ ଏହିସବୁ ପ୍ରସଙ୍ଗକୁ ନେଇକି ଆସନ୍ତାକାଲି ମଧ୍ୟ ଦଳର ବିଭିନ୍ନ ପଦାଧିକାରୀମାନଙ୍କ ସହିତ ସୁନୀଲ ବଂଶଲ ଆଲୋଚନା କରିବେ, ବୈଠକ କରିବେ ଏବଂ ତା ସହିତ ଯେଉଁ ଦଳର ବିଧାୟକମାନେ ରହିଛନ୍ତି ସାଂସଦମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରମୁଖ ମୋର୍ଚ୍ଚାଗୁଡ଼ିକ ରହିଛନ୍ତି ବିଜେପିର ମହିଳା ମୋର୍ଚ୍ଚା କୁହନ୍ତୁ, ଓବିସି ମୋର୍ଚ୍ଚା କୁହନ୍ତୁ, ଅନୁସୂଚିତ ଜାତି ମୋର୍ଚ୍ଚା କୁହନ୍ତୁ, ଜନଜାତି ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା କୁହନ୍ତୁ, ଏମାନଙ୍କର କାର୍ଯ୍ୟ କ'ଣ ରହିବ, ଏମାନେ କିପରି ଭାବେ ସରକାରଙ୍କୁ ଅଧିକ ମାତ୍ରାରେ ଘେରିପାରିବେ ସେ ତା ଏହିସବୁ ପ୍ରସଙ୍ଗକୁ ନେଇକି ଆଗାମୀ ଯେଉଁ ରଣନୀତି ସବୁ ପ୍ରସ୍ତୁତ ହେବ, କାରଣ ଜାଣିଥିବେ ଆପଣ 2024 ନିର୍ବାଚନ ରହିଛି ତ ସମସ୍ତ ପ୍ରକାର ଉପରକୁ ଧ୍ୟାନ ଦିଆଯାଉଛି ବା ସବୁକିଛି ପାଇଁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ।